ଜଣେ ଅବିଶ୍ୱାସୀ ଲୋକ, ଯିଏକି ପ୍ରଭୁ ଜଗନ୍ନାଥଙ୍କ ଅସ୍ତିତ୍ୱକୁ ବିଶ୍ୱାସ ନ କରି ଲୁଚିକରି ସେହି ରାତି ସେହି ସ୍ଥାନରେ ରହିଥିଲେ, ଯେଉଁ ରାତ୍ରିରେ ପ୍ରଭୁ ଜଗନ୍ନାଥଙ୍କୁ ମାଟି ତଳେ ପୋତା ଯାଇଥିଲା। କ'ଣ ହେଲା ତାପରେ? ସେ ଏମିତି କ'ଣ ଦେଖିଥିଲେ ଯେ ସେ ତାଙ୍କୁ ନିଜ ଡାଏରୀରେ ଲେଖିଥିଲେ, ଯାହାକୁ ପଢ଼ିଲେ ଆଜି ମଧ୍ୟ ଲୋମ ଟାଙ୍କୁରି ଉଠେ? ସେହି ରାତିରେ ତାଙ୍କ ସହ ଏମିତି କ'ଣ ଘଟିଥିଲା, ଚାଲନ୍ତୁ ଜାଣିବା ଏହାର ରହସ୍ୟ ଆଜିର ଏହି ଭିଡ଼ିଓରେ। ଆପଣମାନେ ଜାଣିଥିବେ, ପ୍ରତି 12 ବର୍ଷରେ ଥରେ ପୁରୀ ଜଗନ୍ନାଥ ମନ୍ଦିରରେ ତିନି ବିଗ୍ରହଙ୍କୁ ବଦଳାଯାଇ ନୂଆ ବିଗ୍ରହ ପ୍ରତିଷ୍ଠା କରାଯାଏ, ଯାହାକୁ ନବକଳେବର କୁହାଯାଏ। ଆଉ ସେହି ପୁରୁଣା ତିନି ବିଗ୍ରହଙ୍କର କ'ଣ ହୁଏ, କ'ଣ ଆପଣମାନେ ଜାଣିଛନ୍ତି? ନବକଳେବରର ଅନୁଭୂତି ଆଜି ମଧ୍ୟ ଶୁଣିଲେ ଦେହ ଶୀତେଇ ଉଠେ। ବହୁତ ରହସ୍ୟମୟ ଅଟେ ଏହି ନବକଳେବର। କୋଇଲି ବୈକୁଣ୍ଠ ସେହି ସ୍ଥାନ ଯେଉଁଠାରେ ତିନି ଠାକୁରଙ୍କର ପୁରୁଣା ବିଗ୍ରହକୁ ମାଟି ତଳେ ପୋତାଯାଏ। ଏହାପରେ ମନ୍ଦିରରେ ତିନି ବିଗ୍ରହଙ୍କର ନୂଆ ପ୍ରତିମା ପ୍ରତିଷ୍ଠା କରାଯାଏ। ପୁରୁଣା ବିଗ୍ରହରୁ ନୂଆ ବିଗ୍ରହକୁ ବ୍ରହ୍ମ ପଦାର୍ଥକୁ ଅଣାଯାଏ। କୋଇଲି ବୈକୁଣ୍ଠକୁ ପୁରୁଣା ବିଗ୍ରହକୁ ନେବା ଦାୟିତ୍ୱ ଦଇତାପତିମାନଙ୍କର ଥାଏ, ଯେଉଁମାନେ ପ୍ରଭୁ ଜଗନ୍ନାଥଙ୍କର ଅତି ନିକଟତର। ଏମାନଙ୍କ ଛଡ଼ା ଏହାକୁ ଅନ୍ୟ କୌଣସି ସେବକମାନେ ଦେଖନ୍ତି ନାହିଁ। କୁହାଯାଏ, ଏହି ଘଟଣାକୁ ଯଦି କେହି ଜୀବିତ ଲୋକ ସ୍ୱଚକ୍ଷୁରେ ଦେଖିଦେଲା, ତାର ମୃତ୍ୟୁ ସୁନିଶ୍ଚିତ। ଏହାକୁ ନେଇ ଏକ ସତ୍ୟ ଘଟଣା ମଧ୍ୟ ଅଛି। ଚାଲନ୍ତୁ ଜାଣିବା ଏହି ସତ୍ୟ ଘଟଣାଟି। ଏହି କଥା 1969 ମସିହାର। ଖୋର୍ଦ୍ଧା ଜିଲ୍ଲାର କୃଷ୍ଣଚନ୍ଦ୍ର ରାୟ ନବକଳେବର ପ୍ରକ୍ରିୟାକୁ ଆଉ ପ୍ରଭୁ ଜଗନ୍ନାଥଙ୍କ ବିଗ୍ରହକୁ ମାଟିରେ ପୋତିବାକୁ ମୂର୍ଖତା ଆଉ ଅନ୍ଧବିଶ୍ୱାସ ବୋଲି କହିଥିଲେ। ସେ ଏହାକୁ ପ୍ରମାଣ କରିବାକୁ ଯାଇ ସେହି ନବକଳେବର ରାତିରେ ସେ ଲୁଚି କରି ଜଗନ୍ନାଥ ମନ୍ଦିର ଭିତରେ ରହିଗଲେ। ଦଇତାପତିମାନେ ଯେତେବେଳେ ତିନି ବିଗ୍ରହଙ୍କୁ କୋଇଲି ବୈକୁଣ୍ଠକୁ ନେଲେ, ତା ପୂର୍ବରୁ ସେ ଏକ ଗଛ ଉପରେ ଚଢ଼ି ଏହିସବୁ ଦୃଶ୍ୟ ଦେଖୁଥିଲେ। ଦଇତାପତିମାନେ ତିନି ବିଗ୍ରହଙ୍କୁ ସେଠାରେ ମାଟି ତଳେ ପୋତି ସେଠାରୁ ଫେରି ଆସିଲେ। କୃଷ୍ଣଚନ୍ଦ୍ର ଗଛ ଉପରେ ବସି ଏହିସବୁ ଦେଖୁଥାନ୍ତି। ଚତୁର୍ଦିଗ ଶୂନଶାନ ହୋଇଯାଇଥାଏ। ହଠାତ୍ ସେ କିଛି ମହିଳାଙ୍କ କାନ୍ଦିବାର ସୁଁ ସୁଁ ଶବ୍ଦ ଶୁଣିପାରିଲେ। ବିଭିନ୍ନ ପ୍ରକାରର ଭିନ୍ନ ଭିନ୍ନ ରଙ୍ଗର ଆଲୋକ ତାଙ୍କୁ ଦେଖାଗଲା। ସେ ଏହା ଦେଖି ହତବାକ୍ ହୋଇଗଲେ। ଏମିତି ଲାଗୁଥିଲା ଯେମିତି ଅଦୃଶ୍ୟ ଶକ୍ତିମାନେ ବିରହରେ କ୍ରନ୍ଦନ କରୁଛନ୍ତି। କୁହାଯାଏ, ଏହି ନବକଳେବର ଦିନ ସମଗ୍ର ପୁରୀ ସହରର ବିଜୁଳି ବତି କାଟି ଦିଆଯାଏ। ମାନ୍ୟତା ଅଛି, ସମସ୍ତ ଦେବୀ ଦେବତା ମନ୍ଦିରରୁ ବାହାରି କ୍ରନ୍ଦନ କରି କରି ମହାପ୍ରଭୁଙ୍କ ନିକଟକୁ ଯାଆନ୍ତି ଆଉ ମହାପ୍ରଭୁଙ୍କର ଅନ୍ତିମ କ୍ରିୟାରେ ଯୋଗଦାନ କରନ୍ତି। ପୁରୀ ସହରର ବହୁତ ଲୋକ ଏହାକୁ ଅଙ୍ଗେ ମଧ୍ୟ ଲିଭାଇଛନ୍ତି। ଯେତେବେଳେ ଦେବୀ ଦେବତାମାନେ ମନ୍ଦିରରୁ ବାହାରି ଜଗନ୍ନାଥ ମନ୍ଦିର ଆଡ଼କୁ ଯାଆନ୍ତି, ସେତେବେଳେ ସେହି ବାଟ ସୁଗନ୍ଧିତ ମହକରେ ଭାସି ଉଠେ। ତାଙ୍କର ପାଦର ରୁଣୁଝୁଣୁ ଶବ୍ଦ ବହୁତ ଲୋକ ଶୁଣିଥିବାର ଅନୁଭବ କରିଛନ୍ତି। ସେମାନେ କୋଇଲି ବୈକୁଣ୍ଠକୁ ଯାଇ ପ୍ରଭୁଙ୍କର ପୁରୁଣା ବିଗ୍ରହକୁ ପୋତା ଯାଇଥିବା ସ୍ଥାନରେ କ୍ରନ୍ଦନ କରନ୍ତି। ତେବେ ତା ପରଦିନ ସକାଳେ କୃଷ୍ଣଚନ୍ଦ୍ର ରାୟଙ୍କର ନିର୍ଜୀବ ଶରୀର କୋଇଲି ବୈକୁଣ୍ଠରୁ ମିଳିଥିଲା। ସେ ସେହିଦିନ ରାତିରେ ଯାହା ଅନୁଭବ କରିଥିଲେ, ଯାହା ଦେଖିଥିଲେ, ସମସ୍ତ କଥା ସେ ତାଙ୍କ ଡାଏରୀରେ ଲେଖିଥିଲେ, ଯାହା ତାଙ୍କର ମୃତ ଶରୀର ପାଖରେ ପଡ଼ିଥିଲା, ଯାହାକୁ ପଢ଼ିଲେ ଆଜି ମଧ୍ୟ ଲୋମ ଟାଙ୍କୁରି ଉଠେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି କଥାଟି କିପରି ଲାଗିଲା, ତଳେ ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଆପଣଙ୍କର ଏହା ଉପରେ କ'ଣ ମତ ଅଛି, ଆପଣ ଏହାକୁ ସତ୍ୟ ଭାବନ୍ତି ନା ଅସତ୍ୟ, ତାହା ମଧ୍ୟ କମେଣ୍ଟରେ ନିଶ୍ଚିତ ଭାବରେ ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।